ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଥିଲି ଖରାବେଳ ଖାଇବାରେ। ଗରମ ଯେଉଁ ରେଟ୍ରେ ହେଉଛି, ଭିଡ଼ିଓ ଫିଡ଼ିଓ ବନେଇବା କିଛି ବି ଇଚ୍ଛା ହେଉନି। ଆଉ ଆପଣମାନେ ତ ଦେଖୁଥିବେ, ସବୁଦିନ ଏମିତି ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ପରି ବି ମୋ ସହିତ ଆଜି ପଖାଳ ଖାଇଥିଲା। ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା: ପାମ୍ପଡ଼, ପକୋଡ଼ି, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଭଜା ଭଜି ଆଉ କାକୁଡ଼ି। ପଖାଳ ହିଁ ଖାଲି ଭଲ ଲାଗୁଛି ଖାଇବା ପାଇଁ, ତତଲା ଜମା ବି ଇଚ୍ଛା ହେଉନି। ମୋର ତ ଖିଆ ସରିଗଲା। ପରି ତାର ଆଳୁ ଭର୍ତ୍ତା ସହିତ ପାମ୍ପଡ଼, ପକୋଡ଼ି, ଭାତକୁ ଚକୁଡ଼ି ଗୋଳେଇକି କେମିତି ଖାଉଛି। ମୁଁ ଭାବୁଛି ଏମିତି ସମସ୍ତେ ଲାଷ୍ଟକୁ ପଖାଳରେ ଗୋଳେଇକି ଖାଆନ୍ତି ବୋଧେ। ଯଦି କିଏ ଖାଆନ୍ତି, ନିହାତି କମେଣ୍ଟ ଜଣେଇବେ। 4ଟା ବେଳେ ଉଠି ଦେଖେ ତ ତରଭୁଜ କଟା ହେଇନି। ତ କାଟିକି ଭାବିଲି ଟିକେ ଫ୍ରିଜରେ ରଖିଦେବି, ଥଣ୍ଡା ହେଇଗଲେ ଭଲ ଲାଗିବ ଖାଇବା ପାଇଁ। କାଟିକି ରଖୁ ରଖୁ ପରି ଟିକେ ନେଇ ଖାଇ ଦେଇଥିଲା ଆଉ କହିଲା କି ମାମା, ବହୁତ ହି ମିଠା ଅଛି, ବଢ଼ିଆ ଲାଗୁଛି। ବି ଚାଖିଲି ଟିକେ, ବହୁତ ମିଠା ଥିଲା। ଆଉ ବାକି ସବୁକୁ ଫ୍ରିଜରେ ରଖିଦେଲି। ତାପରେ ସନ୍ଧ୍ୟାବେଳେ ଭୋକ ଲାଗିବାରୁ ମୁସଲି କ୍ଷୀର ଟିକେ ଖାଇ ଦେଇଥିଲୁ। ତାପରେ ଚାଲିଲି ମୋ ରୋଷେଇ କାର୍ଯ୍ୟକ୍ରମ ଲାଗିଗଲି। ଦେଖିଲି ଫ୍ରିଜରେ ପୋଟଳ ଥିଲା। ଭାବିଲି ପୋଟଳକୁ ଛାଣିକି ଆଳୁ ପକେଇକି କଷା କରିଦେବି। ଦିନରେ ଯୋଉ ଭଳିଆ ଗରମ ହଉଛି, ରୋଷେଇ ଘରେ ପଶିକି ତ କିଛି କରିବା ପାଇଁ ଇଚ୍ଛା ହଉନି। ତ ସେଥିପାଇଁ ଭାବିଲି ରାତିରେ ଟିକେ ପୋଟଳ ଆଳୁ ତରକାରୀ ସହିତ ରୁଟି ବନେଇ